निर्वाचन विज्ञप्ति पूर्वरु बीजेपुर रे राजनीतिक साथी काले केंद्रमंत्री धर्मेंद्र एवं ज्वेल को उपस्थित रे दल रे मिसिबे अशोक पाणिग्राही टक्कर देबाकु 3B फार्मूला सह मैदान को लहिला बीजेडी। कालीठू बीजेडी रो जनसंपर्क पदयात्रा केंद्रीय अवहेला नै लोकंक निकट कु जीव दल बीजेपी रो प्रश्न चिटफंड एवं खणी दुर्नीति जवाब देउ बीजेडी कांग्रेस कहिला फरक पडिबो। राज्य कमी शिशु मृत्यु हार तथापि स्थिति उद्वेगजनक जातीय मानचित्र रे ओडिशा द्वितीय स्थान रे हजारे नवजातक रे प्राण हराउछंती 44 जन। भुवनेश्वर रे एनएसजी टीम जातीय निरापत्ता बाहिनी सदस्यों सह पुलिस डीजी आलोचना आतंकवाद विरोध में सचेतनता वार्ता नहीं विभिन्न राज्य बुलुछंती 32 कमांडो। सुंदरगढ़ खुकुंड बहाल जंगल रू 7 पीएलएफआई सदस्य गिरफ 6 बंदूक 53 राउंड गुड़ी जबत गिरफों भितर 2 एरिया कमांडर जड़े आरएसपी कर्मचारी। मां को मिलानी नाच गीत बाजा बाणे दिलुकुछ ट्विन सिटी संध्या सुधा देवीगढ़ में विसर्जित हे विसर्जित हेले 50 प्रतिमा। भुवनेश्वर में कड़ा ट्राफिक कटका। एवं आज त्याग एवं बलिदान पर्व महरम विभिन्न स्थान रे ताजा शोभायात्रा भद्रक रे निराडंबर भावे पालन महरम पाई राउरकेला एवं बालेश्वर रे काली दुर्गांक भसाणी। नमस्कार अमर ओडिशा को स्वागत करुछु म अविनाश सडंगी। अशोक पाणिग्राही को बीजेपी भरोसा बीजेपुर बैटल पई आसंता काली बीजेपी रे शामिल हेबे पूर्वतन विधायक मिश्रण पर्व रे उपस्थित रहिबे केंद्रमंत्री धर्मेंद्र प्रधान ज्वेल ओराम एवं राज्यसभापति बसंत पंडांक भली वरिष्ठ नेता सबडे बीजेपुर बीजेडी एवं विजय ए 3B फार्मूला को नै शासक दल मैदान को लेवा पई स्पष्ट करिछि। विजयपुर बैटल पई बीजेपी हाथ धरिबे अशोक पाणिग्राही। बरगढ़ बरपाली जगन्नाथ नगर रे हेबो मिश्रण पर्व। बीजेपुर पूर्वतन विधायक अशोक तांकर सहसह समर्थकों सह पद्म धरिबे। मिश्रण पर्व रे जोगदेबे केंद्रमंत्री धर्मेंद्र प्रधान ज्वेल ओराम एवं राज्य बीजेपी सभापति बसंत पंडा। एथिपई बरगढ़ में अनुष्ठित हो जाएगी प्रस्तुति बैठक। एथिरे शामिल होइथिले विधायक कनक पर्थन सिंहदेव प्रदीप पुरोहित एवं पूर्वतन मंत्री जय नारायण मिश्र। अशोक दुई तारीख दिन आम नीतिगत निष्पत्ति आम समर्थ मानक बीजेपी निर्वाचन मंडली भाई मान समय ये निष्पत्ति कले आम दुई तारीख दिन आसंता दुई तारीख दिन निश्चित भाव बीजेपी शामिल स्थिर कर। केन्द्रमंत्री धर्मेन्द्र प्रधान ज्वेल ओराम राज्य सभापति बसंत पंडा कनक बर्धन सिंहदेव एवं पाखापाखि 20-30 हजार कार्यकर्ता बीजेपुर निर्वाचन मंडली में सामिल हे से आज बरगढ़ जिला स्तर कमिटी गुरु बैठक चली आसंता काली मिश्रण पर्व कार्यक्रम को सफल करने सेपटे बीजेपुर बीजेडी एवं विजय 3B फर्मुला को नहीं मैदान को ओह्लैब विजु जनता दल। दिवंगत सुबल साहू को स्त्री रीता को प्रार्थी करी प्रथमे कार्ड खोलीथिला बीजेडी एवं निर्वाचन विज्ञप्ति पूर्वरु ही रणनीति रे लागी पड़ी शासक दल। तेणु बीजेपुर रे बाजी मारिबा नै दृढ़ोक्ति प्रकाश करिछि दल। हेले बीजेपी कहिछि बीजेपुर रे बीजेडी रे प्रार्थी हेबा को नेता नाहंति तेणु रीता साहू को अपना जाइछि। वर्तमान बे आमे प्रस्तुत बीजेपुर रे विजु जनता दल रो विजय सुनिश्चित ट्रिपल बी विजु जनता दल विजयपुर विजय घनिष्ठ भाव रे जोडा जे इगरे रही छे। कथा होची तांको पाखरे जदि प्रार्थी थांते ताहाले से कांग्रेस रु प्रार्थी का के आनते एवं तार विचित्रता से दिन देखिया को मिलेला जो दिन रीता साहू जॉइन कले से दिन कहले से निर्वाचन लड़िबे। विजयपुर रे बीजेडी टिकट पाइबा पई आशाई थिले अशोक हेले रीता साहू टिकट पाइबा परे से निराश होइथिले आउ एबे बीजेपी रे शामिल हेबे हेले तांको प्रार्थी करा गले से विरोध रो सम्मुखीन होबार आशंका भी रहिछि।
ସେପଟେ ବିଜେଡି ବିଜେପି ପ୍ରାର୍ଥୀକୁ ନେଇ ଗୋଟି ଚାଳନା କରୁଥିବା ବେଳେ କଂଗ୍ରେସ କିନ୍ତୁ ପଛରେ ପଡ଼ିଯାଇଛି। ବରଗଡ଼ରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ଥବିର ସାମଲ, ଇଟିଭି ନ୍ୟୁଜ୍। ଅଶୋକ ପାଣିଗ୍ରାହୀଙ୍କ ପରେ ସୁବଳଙ୍କ ପରିବାରକୁ ଟାର୍ଗେଟ୍ କରିଛି କଂଗ୍ରେସ। ବିଜେଡି ଅର୍ଥ ଏବଂ ଘର ଦେଇ ସୁବଳଙ୍କ ପରିବାରକୁ ପ୍ରଲୋଭିତ କରିଛି, ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସୁବଳଙ୍କ ପରିବାରକୁ ବିଜେଡି 3 କୋଟି ଅର୍ଥ ସହିତ ଭୁବନେଶ୍ୱରରେ ଏକ ଫ୍ଲାଟ୍ ଦେଇଛି ବୋଲି ଅଭିଯୋଗ କରିଛନ୍ତି ସୁର। ସେପଟେ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି ସୁରବାବୁଙ୍କ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ଏହା କେବଳ ମନଗଢ଼ା, କେବଳ ଅଭିଯୋଗ ଆଣିଲେ ହେବ ନାହିଁ, ସୁର ପ୍ରମାଣ କରି ଦେଖାନ୍ତୁ। ସେପଟେ ସୁବଳଙ୍କ ପୁଅ ସୁମିତ କହିଛନ୍ତି ବରପାଲି ଅଞ୍ଚଳରେ ତାଙ୍କ ପରିବାର ପ୍ରତିଷ୍ଠା ଏବଂ ପ୍ରତିପତ୍ତି ରହିଛି, ଅର୍ଥ ଲୋଭରେ ସେ ବିଜେଡିକୁ ଯାଇନାହାନ୍ତି। ତାଙ୍କୁ ଗୋଟେ ଦିଆଯାଉଛି ଫ୍ଲାଟ ଏବଂ ହାରାହାରି 2 କୋଟିରୁ 3 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଉଛି ଇଲେକ୍ସନ ଲଢ଼ିବା ପାଇଁ। ଏତେ ଲୋଭ ସେ ପରିବାରର ହେଲା ଅର୍ଥ ଉପରେ, ଯାହାକି ତାଙ୍କ ହୃଦୟକୁ ବାଧୁଥିବ ସୁବଳ ସାହୁଙ୍କର ତାଙ୍କ ପରିବାର ବିଜେଡ଼ିରେ ଯୋଗ ଦେଲେ। ସୁର ରାଉତ ମଝିରେ ମଝିରେ ଆମୋଦଦାୟକ କଥା କୁହନ୍ତି ଯାହାର କୌଣସି ପ୍ରମାଣ ନଥାଏ, କାହାଣୀ ଶୁଣିବାକୁ ଯାହାକୁ ଭଲ ଲାଗୁଛି ସେ ଶୁଣିବ, କିନ୍ତୁ ଏଥିରେ ସତ୍ୟ ତିଳମାତ୍ର ନାହିଁ ଏବଂ ଆକୁ ସତ୍ୟ ବୋଲି ପ୍ରମାଣିତ କରିକି ତାପରେ କୁହନ୍ତୁ ଲୋକ ତାଙ୍କର ବିଶ୍ୱସନୀୟତା ଉପରେ ଆସ୍ଥା ରଖିବେ। ଟୋଟାଲି ଭିତ୍ତିହୀନ ଆର ଏମାନେ ହାରବାର ଭୟରେ ସବୁ ତାମାନେ ସବୁ ଫାଲତୁ ଫାଲତୁ ଟିପ୍ପଣୀ ମାନେ ଦେଉଛନ୍, ଯେମିତିକି ତାମାନେ ଆମର ବର୍ତ୍ତମାନ ଅଞ୍ଚଳ ପାଖରେ ଯେମିତି କି ତାମାନେ ଆମେ ଗୋଟେ ଏଷ୍ଟାବ୍ଲିଶ ଫ୍ୟାମିଲି ଆମେ ପଇସା ଲୋଭରେ ନେଇ ପଡ଼ି ଆମେ ତାମାନେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଆମେ ଯାଇଛୁ କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଗାନ୍ଧି ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରାରେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବ ବିଜେଡି। ଏଥିସହିତ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଦଳର ନେତା ଏବଂ କର୍ମୀ। ସେପଟେ ବିଜେଡିର ପଦଯାତ୍ରାକୁ ସମାଲୋଚନା କରିଛନ୍ତି ବିରୋଧୀ। ଆସନ୍ତାକାଲିଠାରୁ ପୁଣି ପଦଯାତ୍ରାରେ ବାହାରିବେ ବିଜେଡି ନେତା ଓ କର୍ମୀ। ଲୋକଙ୍କ ପାଖକୁ ଯିବେ, ବିଭିନ୍ନ ପ୍ରସଙ୍ଗ ଉଠାଇବେ। ପଦଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ୱାର୍ଡ ନମ୍ବର 56 ମହିଷାଖାଲରୁ ଆରମ୍ଭ ହେବ ଏହି ପଦଯାତ୍ରା। 11 ଦିନର ଜନସମ୍ପର୍କ ଯାତ୍ରାରେ ପୁଲାଭରମ, ମହାନଦୀ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧି ପ୍ରସଙ୍ଗ ଉଠାଇବ ବିଜେଡି। ତା ସହିତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ କହିବେ ଦଳର ନେତା ଏବଂ କର୍ମୀ। ଏ ପଦଯାତ୍ରା ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗାନ୍ଧିଜୀଙ୍କ ଜୟନ୍ତୀ ଆସନ୍ତାକାଲି ଅକ୍ଟୋବର 2 ତାରିଖରୁ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ବିଭିନ୍ନ କାର୍ଯ୍ୟକ୍ରମ ଦଳ ଏବଂ ସରକାର ଗ୍ରହଣ କରୁଛନ୍ତି, ସେ କାର୍ଯ୍ୟକ୍ରମକୁ ପୁଣି ଥରେ ଲୋକଙ୍କ ପାଖକୁ ନେବାର ହେଉଛି ଏ ପଦଯାତ୍ରାର ଉଦ୍ଦେଶ୍ୟ। ସେପଟେ ପଦଯାତ୍ରାକୁ ନେଇ ବିଜେଡିକୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। ବିଜେପି କହିଛି ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗରେ ଜନତାଙ୍କୁ ଜବାବ ଦେଉ ବିଜେଡି। ନା, ବିଜୁ ଜନତା ଦଳର ରାଜନୈତିକ ଦଳ ଭାବରେ ଅଧିକାର ରହିଛି ପଦଯାତ୍ରା କରିବାର। ପ୍ରତ୍ୟେକ ବର୍ଷ ସେ ପଦଯାତ୍ରା କରୁଛନ୍ତି, ଏଥିରେ ନୂତନତ୍ୱ କିଛି ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଏଥିରେ ଓଡ଼ିଶାବାସୀ ତାଙ୍କୁ ପଚାରିବେ ଯେ ତୁମେ 17 ବର୍ଷ ଧରି ଯେଉଁ କଥା କହି କହି ଆସିଲ, ଆମେ ତ ଯେତେବେଳେ ଏବେ ଓଡ଼ିଶାର ବଜେଟ୍କୁ ଖୋଲି ଦେଉଛୁ, ଯେଉଁଥିରେ ଯେତେବେଳେ କଲମ ଦେଖିଦେଉଛୁ ଯେ କେନ୍ଦ୍ରର କେମିତି ସାହାଯ୍ୟ ଓଡ଼ିଶାକୁ ବଢ଼ି ବଢ଼ି ଚାଲିଛି, ନରେନ୍ଦ୍ର ମୋଦିଙ୍କର ସାହାଯ୍ୟ କେମିତି ବଢ଼ି ବଢ଼ି ଚାଲିଛି, ଇଏ ଯେତେବେଳେ ଦେଖିଦେଉଛନ୍ତି ତାର ଉତ୍ତର ଆଙ୍କୁ ଦେବାକୁ ପଡ଼ିବ। ଏ ନବୀନ ସରକାର କେବଳ ପେପର ପବ୍ଲିସିଟି, ଟିଭି ଜରିଆରେ ପବ୍ଲିସିଟି, ରାସ୍ତାଘାଟରେ ଖାଲି ପୋଷ୍ଟର ମାରିବା, ବାନର ମାରିବା, ପବ୍ଲିସିଟି କରିବା, ଆଉ କିଛି କାମ ନାହିଁ, ଏହାର ପ୍ରଭାବ କିଛି କାମ ଦେବ। ଅକ୍ଟୋବର 2ରୁ ଆରମ୍ଭ ହେଉଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଥବିର ସାମଲ, ଇଟିଭି ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 2 ପଏଣ୍ଟ କମିଛି। ନିକଟରେ ପ୍ରକାଶ ପାଇଥିବା ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମର ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରତି 1000 ନବଜାତ ଶିଶୁଙ୍କ ଭିତରେ ମୃତ୍ୟୁ ସଂଖ୍ୟା ହେଉଛି 44। କିନ୍ତୁ ଶିଶୁ ମୃତ୍ୟୁରେ ଓଡ଼ିଶା ଏବେ ବି ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। 1 ନମ୍ବରରେ ରହିଛି ମଧ୍ୟପ୍ରଦେଶ। ସବୁଠୁ କମ୍ ଶିଶୁ ମୃତ୍ୟୁ ହାର ରହିଛି ଗୋଆରେ। ରାଜ୍ୟରେ କମିଛି ଶିଶୁ ମୃତ୍ୟୁ ହାର, ତଥାପି ଶିଶୁ ମୃତ୍ୟୁ ହାରରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା।
ଏସ୍ଆର୍ସି ବା ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମର ରିପୋର୍ଟ ଅନୁସାରେ ପ୍ରତି 1000 ନବଜାତ ଶିଶୁଙ୍କ ମଧ୍ୟରେ ପ୍ରାଣ ହରାଉଥିବା ଶିଶୁଙ୍କ ସଂଖ୍ୟା 44। 2015ରେ ଏହି ସଂଖ୍ୟା ଥିଲା 46। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସ୍ଆର୍ସି ଜାରି କରିଥିବା ତାଲିକାରେ ମଧ୍ୟପ୍ରଦେଶ ତଳକୁ ଆସାମ ସହ ଦ୍ୱିତୀୟ ନମ୍ବରରେ ରହିଛି ଓଡ଼ିଶା। 2000 ରାଜ୍ୟରେ ଶିଶୁ ମୃତ୍ୟୁ ହାର 95 ଥିବାବେଳେ 2004ରେ ଥିଲା 77। କ୍ରମାଗତ ଭାବେ ଶିଶୁ ମୃତ୍ୟୁ ହାର କମିବାରେ ଲାଗିଛି। ରାଜ୍ୟ ସରକାର ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଉଛି, ଜିରୋ ମୃତ୍ୟୁହାର ଯେଭଳି ହେବ ସେଭଳି କାର୍ଯ୍ୟକ୍ରମ ନିଅ। ସର୍ଭେ ଯେଉଁ କରୁଛନ୍ତି, କିଏ 41-44 କରୁଛି ସେଥିରେ ଆମେ ନୁହଁ, କିନ୍ତୁ ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏବଂ ବିଶେଷ କରି ଆମର ମହିଳା ଶିଶୁ ବିକାଶ ବିଭାଗ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗ, ଏ ଦୁଇ ବିଭାଗର ମିଳିତ କାର୍ଯ୍ୟକ୍ରମରେ ଆଶାତୀତ ଭାବରେ ମଧ୍ୟ ଶିଶୁ ମୃତ୍ୟୁ ମାତୃହତ୍ୟା କମିଛି। ଓଡ଼ିଶା ଯେତିକି କରିବା କଥା ଆଜି ପର୍ଯ୍ୟନ୍ତ ସେତିକି କରିନାହିଁ। ଯୋଜନା ଗୁଡ଼ିକ ଆମର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ସେ ଅଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଲୋକମାନେ ତାକୁ କାର୍ଯ୍ୟକାରୀ କରିବା କଥା ସେ ଲୋକମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। 2015 ତୁଳନାରେ ସାରା ଦେଶରେ ଶିଶୁ ମୃତ୍ୟୁ ହାର 8% କମିଛି। ରିପୋର୍ଟ ଅନୁସାରେ 2015 ଦେଶରେ 9,30,000 ଶିଶୁଙ୍କ ମୃତ୍ୟୁ ହୋଇଥିଲା। 2016 ଏହି ସଂଖ୍ୟା ପ୍ରାୟ 90,000 କମି 8,40,000 ପହଞ୍ଚିଛି। ଦେଶରେ ସବୁଠାରୁ କମ୍ ଶିଶୁ ମୃତ୍ୟୁ ହାର ଗୋଆରେ, ସଂଖ୍ୟା ହେଉଛି ମାତ୍ର 8। ସେହିଭଳି କେରଳରେ ଶିଶୁ ମୃତ୍ୟୁ ହାର 10 ରହିଛି। ଭୁବନେଶ୍ୱରରୁ ଥବିର ସାମଲ ଓ ସୁମନ ସୁନ୍ଦର ରାୟ, ଇଟିଭି ନ୍ୟୁଜ୍। ସରିଲା ଦଶହରା, ଏବେ ବିଦାୟର ବେଳ। 10 ଦିନର ଲୀଳାଖେଳା ପରେ ଆଜି ବିଦାୟ ନେଉଛନ୍ତି ଜଗତଜନନୀ। ବାଜା ବାଣ ରୋଷଣୀରେ କମ୍ପୁଛି ପରିବେଶ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା, ଚାଲିଛି ଭସାଣ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପୁଛି ଟ୍ୱିନ୍ ସିଟି। କଟକର କାଠଯୋଡ଼ି ଦେବୀଗଡ଼ା ଘାଟ, ଭୁବନେଶ୍ୱରରେ କୁଆଖାଇ ଏବଂ ଦୟାନଦୀ ପଠାରେ ମୂର୍ତ୍ତି ବିସର୍ଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମେଢ଼ଗୁଡ଼ିକ ସାହି ପରିକ୍ରମା କରିବା ପରେ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକରେ 62 ପ୍ଲାଟୁନ୍ ଫୋର୍ସ ଏବଂ ଭୁବନେଶ୍ୱରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ ଶହୀଦନଗର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁରରେ ମେଲଣ ବ୍ୟବସ୍ଥା ହୋଇଛି। ଏହିଠାରୁ ହିଁ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଗନ୍ତବ୍ୟସ୍ଥଳକୁ ଯିବେ। ରାତି 12 ସୁଦ୍ଧା ଭସାଣ କାର୍ଯ୍ୟ ଶେଷ କରିବାକୁ ଯୋଜନା ରହିଛି। ଭସାଣ ପାଇଁ ବାଣୀବିହାରରୁ ରାଜମହଲ ଏବଂ ସିଆର୍ପି ଛକରୁ ଗଙ୍ଗନଗର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ସନ୍ଧ୍ୟା 6 ସୁଦ୍ଧା କଟକରେ 45 ମେଢ଼ ବିସର୍ଜନ କରାଯାଇଛି। ତେବେ ଅଧିକ ଚିତ୍ର ପାଇଁ କଟକ ଗୌରୀଶଙ୍କର ପାର୍କ ନିକଟକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଭସାଣର ଉତ୍ସାହ ଅଛି, ତା ଭିତରେ ବିଦାୟର ଦୁଃଖ ବି ଅଛି, କିଭଳି ଦେଖୁଛନ୍ତି କଟକରେ ବର୍ତ୍ତମାନ ଭସାଣ ଶୋଭାଯାତ୍ରାକୁ? ଏହା ଭିତରେ କେତେ ମେଢ ବର୍ତ୍ତମାନ ସୁଦ୍ଧା ବିସର୍ଜନ ହୋଇସାରିଲାଣି? ମେଢ ବିସର୍ଜନ କଥା ଅଭିନାଶ ଯଦି କହିବା, ତେବେ ଯାହା ସୂଚନା ଆମ ପାଖରେ ରହିଛି 50 ମେଢ ବର୍ତ୍ତମାନ ସୁଦ୍ଧା ବିସର୍ଜନ ହୋଇସାରିଲାଣି। ତେବେ ଆମ ସହିତ କଟକ ମହାନଗର ଶାନ୍ତି କମିଟିର ସଭାପତି ଅଛନ୍ତି, ତଥା ଛତ୍ରପଦର ପୂଜା ମଣ୍ଡପର ସଭାପତି ମଧ୍ୟ ଦେବେନ୍ଦ୍ର। ଦେବେନ୍ଦ୍ର ବାବୁ, କେମିତି ମାଙ୍କର ଭସାଣ ଉତ୍ସବ ଚାଲିଛି? ମାନେ ଟିକେ ବର୍ଷା ହେଇଗଲା, ସମସ୍ତଙ୍କ ମନ ଟିକେ ଦୁଃଖ ଥିଲା, କିନ୍ତୁ ମାଙ୍କ ଆଶୀର୍ବାଦରେ ପୁଣି ବର୍ଷା ଛାଡ଼ି ଯାଇଛି। ସମସ୍ତ ମନରେ ଆନନ୍ଦ ଉଲ୍ଲାସ ହେଇଯାଇଛି, ଆଉ ଏ ହଜାର ବର୍ଷର ସହର ଯେଉଁ ଐତିହ୍ୟ ପରମ୍ପରାକୁ ଆମେ ସମସ୍ତେ ମିଶି ଆକୁ ଦ୍ୱିଗୁଣ କରୁଛୁ। ଏଇଟା ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଯାହା ମାଙ୍କୁ ସେଇ ଆଶୀର୍ବାଦ କଟକ ସହର ଉପରେ ଥାଉ। ତାପରେ ଆପଣ ଦେଖୁଛନ୍ତି ଛତ୍ରବଜାର ପୂଜା ମଣ୍ଡପର ମେଢ଼ ସାମିଲ ହୋଇଯାଇଛି ଭସାଣ ଉତ୍ସବରେ, ଏବଂ ଭିଡ଼କୁ ଅବିନାଶ ଆମେ ଅପେକ୍ଷା କରିଥିଲୁ ଗତ ସନ୍ଧ୍ୟାରୁ, ଶେଷରେ ସେ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି। ନାହିଁ ନଥିବା ଭିଡ଼, ଦେବୀଗଡ଼ା ଠାରୁ ଚୌଧୁରୀ ବଜାର ପର୍ଯ୍ୟନ୍ତ ପାଖାପାଖି 1.5 ଲକ୍ଷ ଲୋକ ଯାହା କୁହାଯାଉଛି ଅଛନ୍ତି ବୋଲି। ତେବେ କଟକ ଦଶହରା ଆପଣ ବୁଲିବାକୁ ଆସିଲେ, କେମିତି ଆପଣଙ୍କର ଦଶହରା ରହିଲା, ଏବଂ ଦେବୀ ଦର୍ଶନ କରି ଭସାଣରେ କେମିତି ଲାଗିଲା? ବହୁତ ଏନ୍ଜୟ କଲୁ, ବହୁତ ମଜା ଆସିଲା। ମୁଁ ଆନନ୍ଦ ବହୁତ ଆସିଥିଲି ଖାଲି ଫାଷ୍ଟ ଭସାଣ ଦେଖିବା ପାଇଁ, ବହୁତ ମଜା ଆସିଲା ସାର୍, ବହୁତ ବଢ଼ିଆ ଲାଗିଲା। ପୂଜାରେ କେତେଟା ମେଢ଼ ଦେଖିଲେ?
ବହୁତ ମେଢ ଦେଖି ସାରିଲୁଣି ଏବଂ ବହୁତ ଏନ୍ଜୟ କରୁଛୁ। ଯାହା ହଉ ଦଶହରାରେ ବର୍ଷା ଟିକେ ବାଧକ ସାଜିଥିଲେ ମଧ୍ୟ କିନ୍ତୁ ଇନ୍ଦ୍ରଦେବତା ମଧ୍ୟ ହାର ମାନିଗଲେ। ଇନ୍ଦ୍ରଦେବତା ମଧ୍ୟ ଆଜି ହାର ମାନି ଯାଇଛନ୍ତି ଯେ ମା ଆଜି ଭସାଣୀ ହେଇକି ଯାଉଛନ୍ତି। ବହୁତ ଖୁସି ଲାଗୁଛି ଆଜି ମାଙ୍କ ବସାଣୀରେ ବର୍ଷା ମଧ୍ୟ ହାର ମାନି ଯାଇଛି। ବର୍ଷା ହାର ମାନି ଯାଇଛି। ଗୋଟେ ଛୋଟ ଝିଅଟେ ଅଛି ମା, ଦଶହରାରେ କଣ ସବୁ କିଣାକିଣି କଲ? ଖେଳନା କିଣାକିଣି କଲୁ ଆଉ ବହୁତ ମସ୍ତି କଲୁ। ବହୁତ ମସ୍ତି କଲେ ଆବାଳ ବୃଦ୍ଧ ବନିତା ମାଉସୀ, ଆପଣ ପୂଜା ଦେଖୁଛନ୍ତି, ଦଶହରା ଦେଖିଲେ, ମା ଯାଉଛନ୍ତି, କେମିତି ଅନୁଭବ କରୁଛନ୍ତି ଆପଣ? ବହୁତ ଭଲ ଲାଗୁଛି ଦେଖିବା ପାଇଁ। ସବୁ ଆମେ ସବୁ ବର୍ଷ ପ୍ରତି ବର୍ଷ ବୁଲୁଛୁ ଆଉ ସବୁ ଠାକୁର ଦେଖୁଛୁ ଆଉ ବହୁତ ଆନନ୍ଦ ଲାଗୁଛି। କୌଣସି ବର୍ଗ ମତଲବ ରଖୁନାହିଁ, କୌଣସି ବୟସର ପ୍ରଭେଦ ନାହିଁ, ସମସ୍ତେ ମାଙ୍କୁ ବିଦାୟ ଦେବା ପାଇଁ ଏକାଠି ହେଇଛନ୍ତି। ଲମ୍ବା ଲାଗିଛି ଭିଡ଼, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖି ଯାଉଥିବ ସେ ପର୍ଯ୍ୟନ୍ତ କେବଳ ଲୋକାରଣ୍ୟ ହିଁ ଲୋକାରଣ୍ୟ। କଟକ ସହରର ପୁରା ରାସ୍ତା ପୁରା ଗଳିକନ୍ତି ଏବଂ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼ ବର୍ତ୍ତମାନ ଆରମ୍ଭ ହେଲା ଅବିନାଶ। ଏ ଭିଡ଼ ରାତି ତମାମ ରହିବ, ଭୋର ପର୍ଯ୍ୟନ୍ତ ରହିବ, ଦେବୀଗୋଡ଼ା ପର୍ଯ୍ୟନ୍ତ ଲମ୍ବିଛି। ପାଖାପାଖି 4 କିଲୋମିଟର ରାସ୍ତାରେ ଲକ୍ଷାଧିକ ଲୋକ ବର୍ତ୍ତମାନ ଦଶହରା ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, ଦଶହରା ଆପଣ ବୁଲୁଛନ୍ତି, କେମିତି ଲାଗୁଛି ମାଙ୍କ ଦର୍ଶନ କରି? ମାଙ୍କ ଦର୍ଶନ କରି କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ମା ପ୍ରତିବର୍ଷ ଆସୁଛନ୍ତି, ମା ପଳଉଛନ୍ତି, ବହୁତ ଦୁଃଖ ଲାଗୁଛି କିନ୍ତୁ ଖୁସି ବି ଲାଗୁଛି ଆର ବର୍ଷ ପୁଣି ଆସିବେ। କଣ କିଣାକିଣି କଲେ, କିଆ ପିଆ କଲେ ଦଶହରା? ଆଜ୍ଞା, ସବୁ ମାଙ୍କ ବିଦାୟ ବେଳରେ ଆଉ କଣ ଖୁସି ମନେଇ ପାରିବା, ସେଥିଲାଗି ଆଉ ଆସିବେ ଆର ବର୍ଷ, ସେଥିଲାଗି ଖୁସି ବି ଲାଗୁଛି। ଧନ୍ୟବାଦ। ମା ଯାଉଛନ୍ତି ଅବିନାଶ ଭାବରେ ନବେଶ, କୁହାଯାଇପାରିବ ଯେ ମା ଆଜି ବିଦାୟ ନେଉଛନ୍ତି, ତାଙ୍କ ଭିତରେ ଦୁଃଖ ଅଛି କିନ୍ତୁ ପୁଣି ଥରେ ଆର ବର୍ଷକୁ ଆସିବେ, ଏ ଅପେକ୍ଷା ଅଛି ମାଙ୍କ ପାଖରୁ, ଏ ଆଶା ମଧ୍ୟ ସେମାନେ ରଖିଛନ୍ତି ଏବଂ ମା ସମସ୍ତଙ୍କୁ ଅଭୟ ଘୋଡ଼ାଇ ରଖିଥାନ୍ତୁ, ଏ କଥା ମଧ୍ୟ, ଏ ପ୍ରାର୍ଥନା ମଧ୍ୟ ସମସ୍ତେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନବେଶ ଆପଣଙ୍କ ପୁରା ସୂଚନା ପାଇଁ। ନବେଶ ମହାନ୍ତି ଥିଲେ କଟକରୁ, ଚିତ୍ର ଦେଖାଉଥିଲେ। ଆ ଭିତରେ 50 ମେଢ ବିସର୍ଜନ ହୋଇସାରିଲାଣି ଏବଂ ବର୍ଷା ପରେ ପୁଣି ପାଗ ଖୋଲିଛି ଏବଂ ପାଗ ଭଲ ପରେ ପୁଣି ଥରେ ଶୋଭାଯାତ୍ରା ଚାଲିଛି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ମାଙ୍କୁ ବିଦାୟ ଦିଆଯାଉଛି ଏବଂ 1.5 ଲକ୍ଷ ଲୋକ ସାମିଲ ହୋଇଛନ୍ତି ମାଙ୍କର ଭସାଣ ଶୋଭାଯାତ୍ରାରେ। ସେପଟେ ମହରମ ପାଇଁ ମୁସଲମାନ ସମ୍ପ୍ରଦାୟରେ ଉତ୍ସାହ, ବିଭିନ୍ନ ସ୍ଥାନରେ ହୋଇଛି ତାଜିଆ ଯାତ୍ରା। ତେବେ ଭଦ୍ରକରେ ପୂର୍ବବର୍ଷ ଭଳି ନିରାଡମ୍ବର ଭାବରେ ପାଳନ ହୋଇଛି ମହରମ, ଏଥର କୌଣସି ତାଜିଆ ବାହାରି ନାହିଁ। ସେହିପରି ବାଲେଶ୍ୱର ଏବଂ ରାଉରକେଲାରେ ମହରମ ପାଇଁ ମା ଦୁର୍ଗାଙ୍କ ଭସାଣୀକୁ ଆସନ୍ତାକାଲି ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି ପ୍ରଶାସନ। ଆଜି ମୁସଲମାନଙ୍କ ମହରମ ପର୍ବ, ଇମାମ ହୁସେନଙ୍କ ବଳିଦାନର ଦିନ। ଭଦ୍ରକରେ ଏଥର ଏହି ପର୍ବକୁ ନିରାଡମ୍ବର ଭାବେ ପାଳିଛନ୍ତି ସହରବାସୀ। ପୂର୍ବ ବର୍ଷ ଭଳି ଏଥର କାଫେଲା ଶୋଭାଯାତ୍ରା ବାହାରିବ ନାହିଁ କି କୌଣସି ଶୋଭାଯାତ୍ରା ବାହାରିବ ନାହିଁ। ଦୁର୍ଗାପୂଜା ଭସାଣ ଏବଂ ମହରମ ଏକାଠି ପଡ଼ୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରରେ ମୁତୟନ ହୋଇଛନ୍ତି 16 ପ୍ଲାଟୁନ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ଏସ୍ପି, 2 ଜଣ ଏଏସ୍ପି, 50ରୁ ଅଧିକ ଅଫିସର। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ନିଜେ ଏଡିଜି। ଖୋର୍ଦ୍ଧା ଜଟଣୀରେ ପବିତ୍ର ମହରମ ପର୍ବକୁ ନେଇ ଉତ୍ସାହ। ସିହା ସମ୍ପ୍ରଦାୟର ମୁସଲମାନମାନେ ଏକ ମାତମ ଶୋଭାଯାତ୍ରା ସ୍ଥାନୀୟ ମୁଣ୍ଡିଆ ସାହିରୁ ବାହାର କରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ। ଏଥିରେ ଛୋଟ ପିଲା, ପୁରୁଷ, ମହିଳା ସାମିଲ ହୋଇଥିଲେ। ସମ୍ବଲପୁରରେ ମହରମ ପାଳନ ଅବସରରେ ମୁଦିପଡ଼ାରୁ ବାହାରିଥିଲା ହିନ୍ଦୁ ତାଜିଆ। ମୁଦିପଡ଼ାର ପଢ଼ିଆରୀ ପରିବାର ଦୀର୍ଘ 357 ବର୍ଷ ହେଲା ତାଜିଆ ବାହାର କରି ଆସୁଛନ୍ତି। ମୁଦିପଡ଼ା ହିନ୍ଦୁ ତାଜିଆର ବିଶେଷତ୍ୱ ହେଉଛି ଅନ୍ୟ ସବୁ ତାଜିଆର ଗୋମୁଦ ସବୁଜ ରଙ୍ଗର ହୋଇଥିବା ବେଳେ ପଢ଼ିଆରୀ ପରିବାର ଦ୍ୱାରା ବାହାର କରାଯାଉଥିବା ତାଜିଆର ଗୋମୁଦ ରଙ୍ଗ ଲାଲ ହୋଇଥାଏ। ଭଦ୍ରକ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏଥର ପାଇଁ ଆମେ ବନ୍ଦ କରିଦେଇଛୁ ଆମର ପ୍ରସେସନ, ସେ ସବୁ ବନ୍ଦ, ରାସ୍ତାକୁ ବାହାରିବାର ନାହିଁ। ଯାହା କରିବା ଅଛି ସାହି ଭିତରେ ମସଜିଦ ମାନଙ୍କରେ ପ୍ରାର୍ଥନା ସଭା କରିବେ। ପ୍ରତି ଷ୍ଟାଟିକ ଡ୍ୟୁଟି, ପ୍ରତି ପଏଣ୍ଟରେ ଷ୍ଟାଟିକ ଡ୍ୟୁଟି ରହିଛନ୍ତି, ପ୍ରତି ରୁପଟପ୍ରେ ଲୋକ ରହିଛନ୍ତି, ପ୍ରତି ମନ୍ଦିର ମସଜିଦରେ ଲୋକ ରହିଛନ୍ତି ଏବଂ ପ୍ରତି ବସ୍ତିରେ ମଧ୍ୟ ବି ଲୋକ ଦିଆହେଇଛି। ଆମର ପରିବାର ଲାଗି ସୁଖ ଶାନ୍ତି ସବୁ ଶାନ୍ତିରେ ଥାଉ ଥାଉ। ଆଜି ଡେଟ୍ରେ କାରଣ କି ଏଟା ତ କିଛି ଏନ୍ତା କିଏ ନାହିଁ, ହିନ୍ଦୁ ମୁସଲିମ ତ ସବୁ ଗୋଟେ ସମାନ ଲୋକ। ବାଲେଶ୍ୱରରେ ମହରମ ପର୍ବ ପାଳନ ହେଉଥିବାରୁ ଆସନ୍ତାକାଲି ହେବ ମାଙ୍କ ଭସାଣ। ସହରରେ ତାଜିଆ ଶୋଭାଯାତ୍ରା ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ କିଛି ପୂଜା କମିଟି ନାପସନ୍ଦ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସହରରେ ମୁତୟନ ହୋଇଛନ୍ତି 22 ପ୍ଲାଟୁନ ପୋଲିସ ଫୋର୍ସ। ପବିତ୍ର ମହରମ ଅବସରରେ ରାଉରକେଲାର ନାଲାରୋଡ୍ ଅଞ୍ଚଳରୁ ଅପରାହ୍ନ 2ଟାରେ ବାହାରିଥିଲା ତାଜିଆ ଶୋଭାଯାତ୍ରା। 5ଟି ତାଜିଆ ଶୋଭାଯାତ୍ରାରେ ବିଭିନ୍ନ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯାଇଛି। ଶୋଭାଯାତ୍ରାରେ ସହରର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ବିଭିନ୍ନ ଧର୍ମର ବ୍ୟକ୍ତି ଯୋଗ ଦେଇଥିଲେ। ମହରମ ପାଇଁ ସୋମବାର ହେବ ମା ଦୁର୍ଗାଙ୍କ ଭସାଣ ଉତ୍ସବ। ବାଲେଶ୍ୱର ସହରରେ
ଆମର ଯେଉଁ ଶାନ୍ତି କମିଟି ହେଇଥିଲା ସେ ଅନୁସାରେ ଆମର ଧାର୍ଯ୍ୟ ହୋଇଥିଲା ଯେ ଦଶମୀ ସରିବ, ଦଶମୀ ସରିଲା ପରେ ନେକ୍ସଟ ଡେ ଆମର ଗୋଟେ ମୋହରମ ପାଳିତ ହେବ, ମୋହରମର ଜୁଲୁସ ବା ଏସବୁ ସରିଲା ପରେ ଆମର ନେକ୍ସଟ ଡେ 2 ଅକ୍ଟୋବରରେ ବା ଆସନ୍ତାକାଲି ଆମର ଭସାଣୀ ସମାରୋହ ହେବ। ଝୁଠ କେ ଉପର ସଚ କା ଜିତ ହୁଆ ଥା ଇସିଲି ହମ ଲୋଗ ଜୋ ହେ ସଚାଇ କେ ଲିଏ ଇସଲାମ ଜିନ୍ଦା ହୋତା ହର କରବଲା କେ ବାଦ ତୋ ଇସଲାମ ଜୋ ହେ ବଲିଦାନ କେ ବାଦ ଜିନ୍ଦା ହୋତା ଇସିଲି ଆଜ ହମ ଲୋଗ ପ୍ରୋସେସନ ନିକାଲ। ଆଜି ଦଶହରା ଆଜି ପଡ଼ୁଥିଲା କିନ୍ତୁ ଯେହେତୁ ଆଜି ମହରମ ର ଆଜି ହେଉଛି ତାଜିଆ ବାହାରିଛି ତେଣୁ କାଲି ଆପଣଙ୍କର ଦଶହରାର ସମସ୍ତ ମେଢ଼ ଭସାଣୀ କାର୍ଯ୍ୟକ୍ରମ ହେବ। ମହରମ ପାଇଁ ବାଲେଶ୍ୱର ଏବଂ ରାଉରକେଲାରେ ଭସାଣକୁ ଘୁଞ୍ଚାଇଛି ପ୍ରଶାସନ। ଏସବୁ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଭୁବନେଶ୍ୱରରେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପହଞ୍ଚିଛନ୍ତି ଏନ୍ଏସ୍ଜିର ସ୍ୱତନ୍ତ୍ର ଭ୍ରମଣକାରୀ ଦଳ। ଦଳରେ ଅଛନ୍ତି ଏନ୍ଏସ୍ଜିର 32 ଜଣ ସଦସ୍ୟ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ନାଗରିକଙ୍କୁ ସଚେତନ କରିବ ଏହି ଟିମ୍। ଏନେଇ ପୋଲିସ ଡିଜିଙ୍କ ସହିତ ଏନ୍ଏସ୍ଜିର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସ୍ଥାନର ସୁରକ୍ଷା ନେଇ ଆଲୋଚନା କରାଯାଇଛି। ଆତଙ୍କବାଦୀ ବିରୋଧରେ ଦେଶବାସୀଙ୍କୁ ଏକଜୁଟ୍ କରିବାକୁ ଲକ୍ଷ୍ୟ ରଖିଛି ଏନ୍ଏସ୍ଜି। ଗତ 7 ତାରିଖରୁ ଭାରତ ଭ୍ରମଣରେ ବାହାରିଛି ଦଳ। 40 ଦିନରେ 13ଟି ରାଜ୍ୟର ପ୍ରାୟ 7000 କିଲୋମିଟର ଅତିକ୍ରମ କରିବାର ଲକ୍ଷ୍ୟ ରଖିଛି ଏହି ଟିମ୍। ଲୋକଙ୍କୁ ଗୋଟେ ମେସେଜ ଦେବାର ଯେ ଆତଙ୍କବାଦର ମୁକାବିଲା କରିବା ପାଇଁ ଏନ୍ଏସ୍ଜି ତ ଅଛି, ସେମାନେ ଗୋଟେ ରେସ୍ପଣ୍ଡ କରିବାର ଫୋର୍ସ, ପରନ୍ତୁ ଆତଙ୍କବାଦ ମୁକାବିଲାରେ ସମସ୍ତଙ୍କୁ ଏଇଟା ଗୋଟେ ଜଏଣ୍ଟ ରେସ୍ପନ୍ସିବିଲିଟି ଅଛି। ନାଗରିକମାନଙ୍କ ଜିମ୍ମେଦାରୀ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଜିମ୍ମେଦାରୀ ଅଛି। ଆଉ କଲେକ୍ଟିଭ ଏଫର୍ଟସରେ ଆତଙ୍କବାଦର ମୁକାବିଲା ଠିକ ଆକାରରେ କରିହେବ। ଏହି ପ୍ରକାରର ମେସେଜ ସ୍ପ୍ରେଡ୍ କରିକି ସେମାନେ ବହୁତ ଷ୍ଟେଟ୍ସକୁ ବୁଲୁଛନ୍ତି। ଆଉ 16 ଅକ୍ଟୋବରରେ ସେମାନେ ଯାଇକରି ଆଉଥରେ ମାନେଶ୍ୱର ପହଞ୍ଚିବେ। ପୋଲିସକୁ ବଡ଼ ସଫଳତା। ସୁନ୍ଦରଗଡ଼ ଖୁକୁଣ୍ଡ ବହାଲ ଜଙ୍ଗଲ ନିକଟରୁ ଗିରଫ ହୋଇଛନ୍ତି 7 PLFI ସଦସ୍ୟ। ସେମାନଙ୍କ ନିକଟରୁ 6ଟି ବନ୍ଧୁକ, 53 ରାଉଣ୍ଡ ଗୁଳି ଏବଂ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି 2 ଜଣ ଏରିଆ କମାଣ୍ଡର ଏବଂ ଜଣେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ। ଖୁକୁଣ୍ଡ ବହାଲ ଜଙ୍ଗଲରେ ମାରଣାସ୍ତ୍ର ସହିତ ପିଏଲ୍ଏଫ୍ଆଇ ସଦସ୍ୟ ଲୁଚିଥିବା ଖବର ପାଇବା ପରେ ପୋଲିସ ଟିମ୍ ଗତ 29 ତାରିଖରୁ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ୍। ଗିରଫ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ନାଁରେ ଲୁଟ୍, ଡକାୟତି, ଦାଦାବଟି ଆଦାୟ ଏବଂ ଧମକପୂର୍ଣ୍ଣ ପୋଷ୍ଟର ମାରିବା ଭଳି ଅଭିଯୋଗ ରହିଛି। ଜଣେ ହେଉଛି ତାଙ୍କର ଜୋନାଲ କମିଟିର ମେମ୍ବର ଯିଏକି ଆସାମର ମୂଳ ନିବାସୀ ଅଛି, ଆଉ ଜଣେ ହେଉଛି ତାଙ୍କର ଏରିଆ କମାଣ୍ଡର ଯିଏକି ସୁନ୍ଦରଗଡ଼ ରୋହି ନିବାସୀ ଅଛି, ଆଉ ବାକି ଯେଉଁ 5 ଅଛି ସେମାନଙ୍କ ଭିତରୁ 3ଟି ଝାଡ଼ଖଣ୍ଡର ମୂଳ ନିବାସୀ ଅଛନ୍ତି ସେମାନେ, ଆଉ ଅନ୍ୟ 2 ସୁନ୍ଦରଗଡ଼ ଜିଲ୍ଲାର ନିବାସୀ ଅଛନ୍ତି। ଫର୍ଦର କମିଂ ଅପରେସନ୍ ଚାଲିଛି। ଏଇ ଯେଉଁ ମେନ୍ ଏକ୍ୟୁଜ୍ ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ କିଛି ଲୋକ ଆହୁରି ବି ଆଇଡେଣ୍ଟିଫାଇ ହୋଇଛନ୍ତି, ତାଙ୍କର ଆଣ୍ଟିସିଡେଣ୍ଟ ଆମେ ଯାଞ୍ଚ କରୁଛୁ ଏବଂ ତାଙ୍କୁ ଏଭିଡେନ୍ସ କଲେକ୍ସନ କରିବା ପାଇଁ ଆମର ପ୍ରକ୍ରିୟା ଜାରି ରହିଛି। ଅଧାରେ ରହିଲା କାଳିଆ ଦର୍ଶନ। ପୁରୀ ଯାଉଥିବା ବେଳେ ଭୁବନେଶ୍ୱର ପଟିଆ ଷ୍ଟେସନରେ ଟ୍ରେନ୍ ଧକ୍କାରେ ଆଇନାତୁଣୀଙ୍କ ମୃତ୍ୟୁ ହୋଇଛି। ରେଳ ଧାରଣା ପାର ହେଉଥିବା ବେଳେ ସେମାନଙ୍କୁ ପୁରୀ ପାରାଦୀପ ପାସେଞ୍ଜର ଟ୍ରେନ୍ ଧକ୍କା ଦେଇଥିଲା। ମୃତକମାନେ ହେଉଛନ୍ତି ଅଶାନ୍ତି ଦାସ ଏବଂ 1.5 ବର୍ଷର ନାତୁଣୀ ତିତିଲି ଦାସ। ମଞ୍ଚେଶ୍ୱର ଜିଆର୍ପି ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରୁ 5 ଜଣ ଲୋକ ପୁରୀ ଯିବା ପାଇଁ ପଟିଆ ଷ୍ଟେସନରେ ଅପେକ୍ଷା କରିଥିଲେ। ଏହି ସମୟରେ ଟ୍ରେନ୍ ଆସିବାରୁ ସେମାନେ ପ୍ଲାଟଫର୍ମର ଗୋଟିଏ ପଟରୁ ଅନ୍ୟ ପଟକୁ ଯିବା ପାଇଁ ରେଳ ଧାରଣା ପାର ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। 3 ଜଣ ଟ୍ରାକ୍ ପାର ହୋଇଯାଇଥିବା ବେଳେ ଆଇନାତୁଣୀ ଟ୍ରେନ୍ ଆଗରେ ପଡ଼ିଯାଇଥିଲେ। ଆମେ ଆଜ୍ଞା ଯାଉଥିଲୁ ପୁରୀ, ଏଇଠି ସେ ଉଠିପାରିଲା ନାହିଁ ବୋଲି ଗାଡ଼ି ନାହିଁ ଗଲା ଆଉ। ଆଚ୍ଛା, ଏଇଠି ଫୁଟ୍ ଓଭରବ୍ରିଜ୍ ଥିଲା, ଆପଣ ସେଥିରେ କାହିଁ ଗଲେନି? ସେତେବେଳୁ ଆଜ୍ଞା ସେ ଯେଉଁ ଟିକେଟ୍ ବାଲା ବୋଲେ କହିଲେ ଗାଡ଼ି ପଳେଇ ଆସିଲାନି, ତମେ ଟିକେ ଚଞ୍ଚଳ ପଳ ବୋଲି ଏଇ ଆମେ ଚଞ୍ଚଳ ହେଇଯାଇ ପଳେଇ ଆସିଲୁ କରିକି ଆଉ। ସେଇ ଅଟୋ ଗୋଟେ ଅଟୋ ବୁଲିଦେଲେ, ଅଟୋରେ ସେ ଏଠୁ ଆସିଲେ ହେରି, ଆସିଲେ ହେରି ସିଏ ମୁଁ କହିଲି ଯାଇକି ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିବ। ହଁ କହିଲେ, ହେଠୁ ସିଏ ଆସିକି ପାଇଛନ୍ତି 5 ଦଳ ଏଇ ଯେଉଁ ଏଠି ପାଇବା ଭିତରେ। ସେଠୁ ମୋ ମିସେସ୍ ମୋ ପାଖକୁ ଫୋନ୍ କଲେ ଯେ ଏଇଠି ଆମର ମାଉସୀ ଶାଶୁ ମୋ ନାତୁଣୀ ଆଉ 2 ଜଣ ଯାକ ଆସୁଥିଲେ, ଆମେ ଯେତେ ଭିଡ଼ିଲୁ ସେ ଉଠେଇ ପାରିଲୁନୁ, ତେଣୁ ଗାଡ଼ି ନାଗିଗଲା, 2 ଜଣ ଯାକ ଡେଡ଼ ବଡ଼ି ହେଇଗଲେ ଟିକେ।
ଝଡ଼ାଫୁଙ୍କା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବାବା ଏବଂ ସହଯୋଗୀ। ଗୁଣିଗାରେଡ଼ି ସନ୍ଦେହରେ ବାବାଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ମାଣିପୁର ପଞ୍ଚାୟତ ଗୁଲୁଣିଆରୁ ଆସିଛି ଅଭିଯୋଗ। ଗାଁର ସୁଶୀଳା ଖିଲାରଙ୍କ ବହୁ ଦୀର୍ଘ ଦିନ ଧରି ମାନସିକ ରୋଗରେ ପୀଡ଼ିତ ଥିବାବେଳେ ଠାକୁରମୁଣ୍ଡାର ଜଣେ ତାନ୍ତ୍ରିକ ବାବାଙ୍କୁ ଝଡ଼ାଫୁଙ୍କା ପାଇଁ ଡକାଇଥିଲେ। ଝଡ଼ାଫୁଙ୍କା ପରେ ବୋହୂଙ୍କ ଦେହ ଭଲ ହୋଇଯାଇଥିଲା, ମାତ୍ର ସୁଶୀଳାଙ୍କ ମୃତ୍ୟୁ ହୋଇଥିଲା। ଗୁଣିଗାରେଡ଼ି ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଗ୍ରାମବାସୀ ବାବା ଏବଂ ତାଙ୍କ ସହଯୋଗୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସୋର ଥାନା ପୋଲିସ ପହଞ୍ଚି ବାବାଙ୍କୁ ଉଦ୍ଧାର କରିବା ସହିତ ଅଟକ ରଖିଛି। ମୁଁ ତାକୁ ଯାହା ଫୁଣି କରିଦେଇଛି ସେତିକି ଯେ ଗୁଣି ଗୁଣି କରିକି ବନ୍ଧୁ ବନ୍ଧ ବନ୍ଧ କରିଦେଇ ଦେବ ତାମାନେ ଆମ ଘରକୁ ମାରି ବାଛିକି ବହୁତ ଦଣ୍ଡ ଦେଉଛୁ ବୋଲି କହୁଛନ୍ତି। ଆଉ କ'ଣ କରିବା, ଗୋଟେ ସ୍ତ୍ରୀ ଲୋକର ଦେହ ମଧ୍ୟ ଖରାପ ଥିଲା, ତାକୁ ଏ ବାବାଙ୍କୁ ମଧ୍ୟ କହିଥିଲେ ଝଡ଼ାଫଙ୍କା କରିବା ପାଇଁ, ମାନେ ଝଡ଼ାଫଙ୍କା କରିଥିଲେ। ଏଇ ଝଡ଼ାଫଙ୍କା କଲା ପରେ ସେଇଦିନ ରାତିକି ଆଉ ଗୋଟେ ବୟସ୍କ ସ୍ତ୍ରୀ ଲୋକ ସିଏ ତାର ମୃତ୍ୟୁ ହେବା କଥା ମୃତ୍ୟୁ ହେଇଥିଲା। ତେଣୁ ଏବେ ସେଇ ଲୋକମାନେ ଉତ୍ତେଜିତ ହେଇଗଲେ ଯେ ଯେହେତୁ ଏ ବାବା ସେ ସ୍ତ୍ରୀ ଲୋକଟାକୁ ଝଡ଼ାଫୁଙ୍କା କଲା ସେ ଭଲ ହେଇଗଲା, କିନ୍ତୁ ବୁଢ଼ୀକି ବୁଢ଼ୀ ମଧ୍ୟ ଗୁଣି କରିଦେଲା, ବୁଢ଼ୀ ମରିଗଲା। ସେଇ ସମୟରେ ସେମାନେ ଘଟକାଟି କରିଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ବିଜେପିରେ ରାଜନୈତିକ ତାତି, କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଜୁଏଲ୍ଙ୍କ ଉପସ୍ଥିତିରେ ଦଳରେ ମିଶିବେ ଅଶୋକ ପାଣିଗ୍ରାହୀ। ଟକ୍କର ଦେବାକୁ 3D ଫର୍ମୁଲା ସହ ମୈଦାନକୁ ଓହ୍ଲାଇଲା ବିଜେଡି। କାଲିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା, କେନ୍ଦ୍ରୀୟ ଅବହେଳା ନେଇ ଲୋକଙ୍କ ନିକଟକୁ ଯିବ ଦଳ। ବିଜେପିର ପ୍ରଶ୍ନ, ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତିର ଜବାବ ଦେଉ ବିଜେଡି, କଂଗ୍ରେସ କହିଲା ପଡ଼ିବନି ଫରକ। ରାଜ୍ୟରେ କମିଛି ଶିଶୁ ମୃତ୍ୟୁ ହାର, ତଥାପି ସ୍ଥିତି ଉଦ୍ବେଗଜନକ। ଜାତୀୟ ମାନଚିତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ, ହଜାରେ ନବଜାତକରେ ପ୍ରାଣ ହରାଉଛନ୍ତି 44 ଜଣ। ଭୁବନେଶ୍ୱରରୁ ଏନ୍ଏସ୍ଜି ଟିମ୍, ଜାତୀୟ ନିରାପତ୍ତା ବାହିନୀ ସଦସ୍ୟଙ୍କ ସହ ଡିଜିପିଙ୍କ ଆଲୋଚନା। ଆତଙ୍କବାଦ ବିରୋଧରେ ସଚେତନତା ବାର୍ତ୍ତା ନେଇ ବିଭିନ୍ନ ରାଜ୍ୟ ବୁଲୁଛନ୍ତି 32 କମାଣ୍ଡୋ। ସୁନ୍ଦରଗଡ଼ ଫୁକୁଣ୍ଡ ବହଲ ଜଙ୍ଗଲରୁ 7 ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ, 6 ବନ୍ଧୁକ, 53 ରାଉଣ୍ଡ ଗୁଳି ଜବତ। ଗିରଫଙ୍କ ଭିତରେ 2 ଏରିଆ କମାଣ୍ଡର, ଜଣେ ଆର୍ଏସ୍ପି କର୍ମଚାରୀ। ମାଙ୍କୁ ମେଲାଣି, ନାଚ ଗୀତ ବାଜା ବାଣରେ ଦୁଲୁକୁଛି ଟ୍ୱିନ୍ସିଟି। ସନ୍ଧ୍ୟା ସୁଦ୍ଧା ଦେବୀଗଡ଼ରେ ବିସର୍ଜିତ ହେଲେ 50 ପ୍ରତିମା। ଭୁବନେଶ୍ୱରରେ କଡ଼ା ଟ୍ରାଫିକ୍ କଟକଣା। ଏବଂ ଆଜି ତ୍ୟାଗ ଏବଂ ବଳିଦାନର ପର୍ବ ମହରମ, ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା, ଭଦ୍ରକରେ ନିରାଡମ୍ବର ଭାବରେ ପାଳନ। ମହରମ ପାଇଁ ରାଉରକେଲା ଏବଂ ବାଲେଶ୍ୱରରେ କାଲି ଦୁର୍ଗାଙ୍କ ଭସାଣି। ଆମର ଓଡ଼ିଶାରେ ଖବର ଏତିକି, ନମସ୍କାର।